ପାରାଦୀପ ଅଞ୍ଚଳରେ ଥିବା ଷଣ୍ଢକୁଦ ବସ୍ତିଠାରେ ପ୍ରକାଶ ବେହେରା, ରାଧୁ ବେହେରା, ଉଲ୍ଲାସ ବେହେରାଙ୍କର ଥିବା ଚିଙ୍ଗୁଡ଼ି ମୁଣ୍ଡ ବେଆଇନ କାରବାର ବିନା କାଗଜପତ୍ରରେ ଚାଲିଛି। ଚିଙ୍ଗୁଡ଼ି ମୁଣ୍ଡ କାରବାର ଗୁଣ୍ଡା ରଖି ଚାଲିଛି କୁଆଡ଼େ। ଚିଙ୍ଗୁଡ଼ି ମୁଣ୍ଡ କାରବାର ସବୁ ଦେଖି ଚୁପ୍ କ'ଣ ପାଇଁ ପ୍ରଶାସନ? ପ୍ରଶାସନ କ'ଣ ଡରୁଛି? ଯଦି ପ୍ରଶାସନ ଡରୁନି ସେହି ତିନି ଭଦ୍ର ବ୍ୟକ୍ତିଙ୍କୁ, ତେବେ ଚିଙ୍ଗୁଡ଼ି ମୁଣ୍ଡ କାରବାର ଉପରେ ମେରାଇନ୍ ଥାନା ବାବୁମାନେ ଚଢ଼ାଉ କରୁନାହାନ୍ତି କ'ଣ ପାଇଁ? ନା ପଇସା ଖାଇ ଚୁପଚାପ ରହୁଛନ୍ତି ଥାନା ବାବୁମାନେ, ନା ଏମାନଙ୍କୁ ସାହାଯ୍ୟ କରୁଛି କିଏ? କିନ୍ତୁ ଯାହା କୁହ, ତିନି ଭଦ୍ର ବ୍ୟକ୍ତିଙ୍କ କଥା ଖୁଲମ ଖୋଲା ଦେଉଛନ୍ତି ମେରାଇନ୍ ଥାନା ବାବୁମାନଙ୍କୁ ଚ୍ୟାଲେଞ୍ଜ। ଖାଲି ଭଦ୍ର ବ୍ୟକ୍ତି କହିଲେ ବୋଧେ କମ୍ ପଡ଼ିଯିବ ସେ ତିନି ଜଣଙ୍କୁ। ଆମେ ଏଠାରେ କହି ରଖୁଛୁ କି ସେଇ ବସ୍ତିରେ ରହୁଥିବା ଲୋକମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ମାତ୍ରାରେ ଗନ୍ଧ ବାହାରୁଛି, ଆମେମାନେ ସେଠାରେ ବସବାସ କରିପାରୁନାହୁଁ। ଆମେ ବହୁତ ଥର ମେରାଇନ୍ ଥାନାରେ ଅଭିଯୋଗ ମଧ୍ୟ କରିଛୁ, କିନ୍ତୁ ପଇସା ଖାଇ କୁଆଡ଼େ ଥାନା ବାବୁମାନେ ପୁରାପୁରି ଚୁପ୍ ବା ବାରେ ପ୍ରଶାସନ। ଆମ ଚ୍ୟାନେଲର ସାମ୍ବାଦିକ ସୁମନ ଜେନ ମଧ୍ୟ ଥାନା ବାବୁଙ୍କୁ ଭେଟିଥିଲେ, ଆଇଆଇସିଙ୍କୁ ଭେଟି ପଚାରିଥିଲେ। କିନ୍ତୁ ଆଇଆଇସି କହିଥିଲେ, ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ। ଆମେ ଏଠାରେ ଆଉ ଥରେ କହି ରଖୁଛୁ, ଏଇ ତିନି ଜଣ ଭଦ୍ର ବ୍ୟକ୍ତିଙ୍କ ନାମ ପ୍ରକାଶ ବେହେରା, ରାଧୁ ବେହେରା, ଉଲ୍ଲାସା ବେହେରା। ଆମେ ଏଠାରେ ଆଉ ଗୋଟେ କଥା କହି ରଖୁଛୁ, ଆମ ଚ୍ୟାନେଲର ସାମ୍ବାଦିକଙ୍କୁ ମଧ୍ୟ ପଇସାର ଲୋଭ ଦେଖାଇଥିଲେ ସେ ତିନି ଜଣ ଭଦ୍ର ବ୍ୟକ୍ତି ଆଉ କହିଥିଲେ, ଆମେ ତୁମକୁ ପ୍ରତି ମାସକୁ 5000 ଟଙ୍କା ଦେବୁ, ତୁମେ ଏ କେସ୍ଟିକୁ ଚାପି ଦିଅ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଦି ସେହି ଭଦ୍ର ବ୍ୟକ୍ତି ଓ ତାଙ୍କ ଗୁଣ୍ଡାଙ୍କୁ ଚିଙ୍ଗୁଡ଼ି ମୁଣ୍ଡ ବେଆଇନ କାରବାରରେ ଯଥାଶୀଘ୍ର ଗିରଫ ନ କରନ୍ତି, ତେବେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ। ଜଗତସିଂହପୁରରୁ ସୁମନ ଜେନଙ୍କ ରିପୋର୍ଟ, ପ୍ରଗତି ଟିଭି।